ଦୃଶ୍ୟ ଲଘୁଚାପ ତିନିରେ ହେବ ବାତ୍ୟା। 4 ତାରିଖରେ ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳ ମୁହାଁ ହୋଇ ଏହି ବାତ୍ୟା ଆଗକୁ ବଢ଼ିବ। ତେବେ ଏହି ବାତ୍ୟାର ନାଁ ରହୁଛି ମିଞ୍ଚାୱୁଙ୍ଗ। ତେବେ ଏହି ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। କେବଳ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ସମୁଦ୍ର ଅଶାନ୍ତ ରହିବା କାରଣରୁ ଗଭୀର ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନେ କୂଳକୁ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟାର ଅବପାତ, 3ରେ ବାତ୍ୟା, 4 ତାରିଖରେ ସ୍ଥଳଭାଗ ଛୁଇଁବ ବାତ୍ୟା ମିଞ୍ଜାଉ। ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ କେଉଁଠିଆ ସ୍ଥଳଭାଗ ଛୁଇଁପାରେ ସମ୍ଭାବନା ରହିଛି। ତେବେ ଆଶ୍ୱସ୍ତିକର କଥା ହେଉଛି ଓଡ଼ିଶା ଉପରେ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। କେବଳ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଶୁକ୍ରବାରଠାରୁ ଅଶାନ୍ତ ରହିବ ସମୁଦ୍ର, ଏହାକୁ ଦୃଷ୍ଟିରେ ରଖି ସନ୍ଧ୍ୟା ସୁଦ୍ଧା ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶୁକ୍ରବାର ସକାଳ ସୁଦ୍ଧା ସଦୃଶ ଲଘୁଚାପ ଅବପାତର ରୂପ ନେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ତୀବ୍ର ଅବପାତ ଏବଂ ପରେ ବାତ୍ୟାର ରୂପ ନେବ। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ବାତ୍ୟା ହୋଇ ଆନ୍ଧ୍ର ତାମିଲନାଡୁ ଉପକୂଳର ନିକଟତର ହେବ। ସେହି ସମୟରେ ଏହାର ତୀବ୍ରତା କେତେ ରହିବ ଏବଂ ପବନର ବେଗ ଓ ବର୍ଷା କେତେ ହେବ ତାହାର ଆକଳନ ହୋଇନାହିଁ। ଓଲମାର୍କ ଲୋ ପ୍ରେସର ଏରିଆ କାଲ ଯେ ଆମର ସାଉଥ ଇଷ୍ଟ ବେ ଅଫ୍ ବେଙ୍ଗଲ ଆଡଜଏନିଂ ଆଣ୍ଡାମାନ ସି ଏରିଆ, ସାଉଥ ଆଣ୍ଡାମାନ ସି ଏରିଆ ମେ ଥା ଉସ୍କା ମୁଭମେଣ୍ଟ ୱେଷ୍ଟ ନର୍ଥ ୱେଷ୍ଟ ୱାର୍ଡ ହୁଆ ହେ। ଆଜ ସୁବେ ଓଲମାର୍କ ଲୋ ପ୍ରେସର ଏରିଆ ୟା ବି ହେ। ଆଜ ଆମର 30th November ସୁବେ ଏ ଓଲମାର୍କ ଲୋ ପ୍ରେସର ଏରିଆ ହେ ସାଉଥ ଇଷ୍ଟ ବେ ଅଫ୍ ବେଙ୍ଗଲ ଏରିଆ ମେ। अभी इसका मूवमेंट वेस्ट नॉर्थ वेस्ट वार्ड रहने का ही चांसेस है और अगला 24 आवर्स का अंदर डिप्रेशन में इंटेंसिफिकेशन होने का चांसेस है। ବାତ୍ୟା ପ୍ରଭାବରେ ଆସନ୍ତା 3 ତାରିଖରୁ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଆସିବ। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ସମେତ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। 6 ତାରିଖରେ ବାତ୍ୟାର ସର୍ବାଧିକ ପ୍ରଭାବ ଓଡ଼ିଶା ଉପରେ ରହିବ। ଦକ୍ଷିଣ ଉପକୂଳ ଓଡ଼ିଶାର 17ଟି ଜିଲ୍ଲାରେ ସର୍ବାଧିକ ବର୍ଷା ହେବା ନେଇ ଆକଳନ କରାଯାଉଛି। ବାକି 13ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 3rd December में कोस्टल विशाखा डिस्ट्रिक्ट मलकानगिरी, कोरापुट, नवरंगपुर, रायगढ़, कंधमाल में एक दो जगह करके। 4th December में मलकानगिरी, कोरापुट, रायगढ़, गजपति, गंजम इसमें कुछ कुछ स्थानों पर हल्का से मध्यम बारिश। बाकी कोस्टल विशाखा डिस्ट्रिक्ट में एक दो जगह करके, नवरंगपुर, कालाहांडी, नवापारा, कंधमाल में एक दो जगह करके बारिश का पॉसिबिलिटी है। बाकी नॉर्थ वेस्ट उड़ीसा का डिस्ट्रिक्ट में मोस्टली ड्राई वेदर ही रहेगा। ସମ୍ଭାବ୍ୟ ବାତ୍ୟା ପୂର୍ବରୁ ରାଜ୍ୟର ଉପରମୁହାଁ ହେଉଛି ପାରଦ। ସ୍ୱାଭାବିକଠାରୁ ଅଧିକ ରହୁଛି ଦିନର ତାପମାତ୍ରା, ଯାହାଫଳରେ ଶୀତ ଗାୟବ ହୋଇଯାଇଛି। ଭୁବନେଶ୍ୱରର କ୍ୟାମେରାମ୍ୟାନ୍ ଗୌରୀପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।